ଯେଉଁ ଘରେ ମହିଳାମାନେ ଝାଡ଼ୁକୁ ପାଦରେ ଲଗାନ୍ତି ବା ପାଦରେ ଠେଲି ଦେଇ ଯାଆନ୍ତି, ସେ ଘରେ ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ ଆଉ ସେ ଘରେ ସବୁବେଳେ ଦାରିଦ୍ରତା ଲାଗି ରହିଥାଏ। ଯଦି ଚଉରାରେ ଆମେ ଯେଉଁ ତୁଳସୀ ଗଛ ପୋତୁଛେ, ଯଦି ତୁଳସୀ ଗଛ ବୃଦ୍ଧି ହୁଏ, ତାହେଲେ ଆମର ଧନର ବୃଦ୍ଧି ହୁଏ, ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଆଉ ଯଦି ତୁଳସୀ ଗଛ ଶୁଖିଯାଏ, ତାହେଲେ ଆମେ ଦାରିଦ୍ରତା ଆଡ଼କୁ ଚାଲିଯାଏ। ଯେପର୍ଯ୍ୟନ୍ତ ଝାଡ଼ୁ ବନ୍ଧା ହୋଇକି ରହିଥାଏ, ସେ ପର୍ଯ୍ୟନ୍ତ ସେ ଅଳିଆ ସଫା କରୁଥାଏ। ଆଉ ଯେବେ ସେ ବନ୍ଧନ ମୁକ୍ତ ହୋଇଯାଏ, ସେବେ ସେ ନିଜେ ହିଁ ଅଳିଆ ପାଲଟିଯାଏ। ତେଣୁ ନିଜ ଲୋକଙ୍କ ସହିତ ସବୁବେଳେ ବନ୍ଧନ ହୋଇ ରୁହନ୍ତୁ। ଜୀବନରେ ଯାହା ବିତି ଯାଇଛି, ତାକୁ ଯିବାକୁ ଦିଅ। ଯାହା ହେବାକୁ ଯାଉଛି, ତାକୁ ଗ୍ରହଣ କର। ଆଉ ଯାହା ଭବିଷ୍ୟତରେ ହେବ, ତା ଉପରେ ଭରସା ରଖ, କାରଣ ଭଗବାନ ସବୁ ଅସମ୍ଭବକୁ ବି ସମ୍ଭବ କରିଦେଇ ପାରନ୍ତି। ଜୀବନରେ ସର୍ବଦା ଗୋଟେ କଥା ମନେ ରଖ, ତୁମକୁ ଯେତେ ଯିଏ ଯାହା ବି କହୁ, ନିଜ ମନକୁ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ବି ଶୁଖାଇ ପାରି ନଥାଏ। ଖୁସି ଆଉ ଦୁଃଖ ନିଜର ଭାଗ୍ୟ ଅନୁସାରେ ମିଳିଥାଏ। ସେ ଦେଖେ ନାହିଁ ଧନୀ କି ଗରିବ। ଯଦି କାନ୍ଦିବାର ଅଛି ନା, ତାହେଲେ ରାଜପ୍ରାସାଦରେ ଥିଲେ ବି କାନ୍ଦିବାକୁ ପଡ଼ିବ। ଆଉ ଯଦି ହସିବାର ଅଛି, ତାହେଲେ ଚାଳ ଛପର ଘରେ ବି ହସ ଖୁସିରେ ରହିପାରିବେ।